ଶୀତୁଆ ସକାଳର ସୁନେଲି କିରଣ ସାଙ୍ଗକୁ ପକ୍ଷୀଙ୍କ କଳରବ, କୁହୁଡ଼ିରେ ଆଚ୍ଛାଦିତ ବଣ ପାହାଡ଼, କାକର ଭିଜା ପତ୍ର। ମାଳଭୂମି କୋରାପୁଟକୁ ଶୀତ ଛୁଇଁବା ପରେ ପୁଲକିତ ପ୍ରକୃତି ରାଣୀ। ଶୀତୁଆ ସକାଳରେ ଟିକିଏ ଖରାର ସ୍ପର୍ଶ ପାଇବା ପାଇଁ ଗଛଲତା, ବିହଙ୍ଗ, ପଶୁପକ୍ଷୀ ସମସ୍ତେ ଯେପରି ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ବସିଛନ୍ତି। ଆଉ ଶୀତୁଆ ସକାଳର ମଜା ନେବା ସହ କିଏ ପ୍ରାତଃ ଭ୍ରମଣ କରୁଛି ତ କିଏ ବାହାରି ପଡ଼ିଲେଣି ଦୈନନ୍ଦିନ କାମରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୋରାପୁଟରେ ଶୀତର ପରିମାଣ ଆଗ ଅପେକ୍ଷା କମିଥିଲେ ବି ସହରଠୁ ଗାଁ ଉପକଣ୍ଠ ସବୁଠି ପହିଲି ଶୀତକୁ ଉପଭୋଗ କରୁଛନ୍ତି ଲୋକେ। କୋରାପୁଟ ଶୀତ ବହୁତ ଭଲ। ଆଉ ଆମେ 6ଟାରୁ ବାହାରୁଛୁ, ମର୍ଣ୍ଣିଂ ୱାର୍କ କରୁଛୁ, ଆଉ ଭଲ ଲାଗୁଛି ବୁଲିବା ପାଇଁ। ଆମେ ସବୁ ଜିମ୍ ଫିମ୍ କରୁଛୁ, ଆଉ ଏଇ ଚନ୍ଦନ ପୋଖରୀରେ ଆମେ ଚାରିକାନି ବୁଲୁଛୁ, ଗୋଟେ 5-7 ରାଉଣ୍ଡ, ଭଲ ଲାଗୁଛି। ଥଣ୍ଡା ପାଗରେ ମର୍ଣ୍ଣିଂ ୱାର୍କ କରିବା ପାଇଁ ଶିଖିଲେ ଆଉ ମଜା ଲାଗୁଛି। ସବୁ ଆସୁଛନ୍ତି, ମଜା ନେଉଛୁ। ଦେହ ଶରୀର ବିଷୟ ଠିକ୍ ଥାଉଛି। ସବୁ ଲୋକ ଆସିକି ବୁଲାବୁଲି କରି 7ଟା ଭିତରେ ପଳେଇ ଯାଉଛି। କୋରାପୁଟ ଲମତାପୁଟରେ ମଧ୍ୟ ଶୀତ ସାଙ୍ଗକୁ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ଏପରିକି ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଢାଙ୍କି ହୋଇ ରହୁଛି ରାସ୍ତାଘାଟ। ଫଳରେ ଯାତାୟାତରେ ନାନା ସମସ୍ୟା ଉପୁଜିଛି। ତଥାପି ପହିଲି ଶୀତର ସ୍ପର୍ଶ ପାଇ ଲୋକେ ଖୁବ୍ ଆନନ୍ଦିତ ଅଛନ୍ତି। ରାସ୍ତାରେ ପୁରା ମାନେ କିଛି କୁହୁଡ଼ି ଦୁଷୁ ନାହିଁ, କିଛି ନାହିଁ। ଗାଡ଼ି ଘୋଡ଼ା ଯିବା ଆସିବା ପ୍ରୋବ୍ଲେମ୍ ବି ହେଉଛି। ତ ସେଟା ପାଇଁ ବୋଲି ବହୁତ ଥଣ୍ଡା ହେଉଛି। ତ ସେଟା ପାଇଁ ବୋଲି ଆମେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିକି ଏକ୍ସରସାଇଜ କରି ନିଜକୁ ଫିଟ୍ ରଖୁଛୁ। ଏ କୁହୁଡ଼ି ଯୋଗୁଁ ଆଗର ପଛର ଗାଡ଼ି ଦେଖାଯାଉନି। ଆଗର ଗାଡ଼ି ବି ରହିଯାଉଛନ୍ତି, ଆଉ ପଛର ଗାଡ଼ି ବି ରହିଯାଉଛନ୍ତି। ବେଶୀ ଟିକେ ଅସୁବିଧା ହେଉଛି ବୋଲି। କୁହୁଡ଼ି ପାଇଁ ତ ବହୁତ ମଜା ହେଉଛି। ଶଶୁର ପାଣି ମୁଣ୍ଡରେ ବି ଲାଗୁଛି। ସେମିତି ଯା ଆସ କରୁଛୁ ଆଉ। ଏଇ ତ ଆରମ୍ଭ ମାତ୍ର। ଆହୁରି ପ୍ରାୟ 3 ମାସ ଧରି ଅନୁଭୂତ ହେବ ପ୍ରବଳ ଶୀତ। ଆଉ ମାଳଭୂମିରେ ଶୀତର ମଜା ନେବାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଲମତାପୁଟରୁ ଜଗତ ଜୀବନୀ କାଚିମଙ୍କ ରିପୋର୍ଟ, OTV।